ଛତ୍ର ନାଁରେ ଭୁବନେଶ୍ୱର ମହାନଗର ନିଗମର ବଡ଼ ପ୍ରହସନ। କେବଳ ପ୍ରଚାରରେ ହିଁ ଚାଲିଛି ରାସ୍ତାକଡ଼ ଜଳସେବା। 200 ଜଳଛତ୍ରରୁ ଅଧିକାଂଶ ଅଚଳ। ପାଣି ପିଇବାକୁ ଆସୁଥିବା ଲୋକେ ହତାଶ। ବିଏମ୍‌ସିର ଅବହେଳା ଓ ଦାୟିତ୍ୱହୀନତାକୁ ନେଇ ଖପା ପଥଚାରୀ। ଟେଣ୍ଟ ଅଛି, ମାଠିଆ ବି ଅଛି, ଠେକି ବି ଅଛି, ଆଉ ତା ସାଥିରେ ଗ୍ଲାସ୍ ବି ଅଛି, କିନ୍ତୁ ମାଠିଆ ଭିତରେ କିନ୍ତୁ ପାଣି ନାହିଁ। ଲୋକେ 43 ଡିଗ୍ରୀ ଖରାରେ ଆଉଟୁ ପାଉଟୁ ହେଉଛନ୍ତି। ଟୋପେ ପାଣି ପାଇଁ ଏ ଜଳଛତ୍ର ପାଖରେ ଅଟକି ଯାଉଛନ୍ତି, କିନ୍ତୁ ଖାଲି ମାଠିଆ ଦେଖି ଫେରି ଯାଉଛନ୍ତି। 43 ଡିଗ୍ରୀ ଖରା ଅଧିକ ହେଲାଣି ରାଜଧାନୀରେ, ଆଉ ଖରାକୁ ଆଖି ଆଗରେ ରଖି ନିରବଚ୍ଛିନ୍ନ ଜଳସେବା ଯୋଗାଇ ଦେବା ପାଇଁ ବିଏମ୍‌ସି ପକ୍ଷରୁ ପାଖାପାଖି 200ରୁ ଅଧିକ ଜଳଛତ୍ର ଖୋଲାଯାଇଛି, କିନ୍ତୁ ଜଳଛତ୍ରରୁ ଲୋକେ ଟିକିଏ ବି ସୁବିଧା ପାଇପାରୁନାହାନ୍ତି। ତେଣୁ ଏଇ ଜଳଛତ୍ର ନାଁରେ ବିଏମ୍‌ସି ଲୋକଙ୍କ ସାଥିରେ ଭେଳିକି କରୁଛି। ଉତ୍ତପ୍ତ ସହର ତାଲିକାରେ ପୁରା ଏସିଆରେ ଭୁବନେଶ୍ୱର 6 ନମ୍ବର ସ୍ଥାନରେ, ଆଉ ରାଜ୍ୟରେ 1 ନମ୍ବର। ପାରଦ 40 ଡିଗ୍ରୀ ଟପିଲାଣି, ଆକାଶରୁ ହେଉଛି ନିଆଁ ବର୍ଷା। ତେଣୁ ଖରାକୁ ଆଖି ଆଗରେ ରଖି ନିରବଚ୍ଛିନ୍ନ ଜଳସେବା ଯୋଗାଇ ଦେବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶରେ ବିଏମ୍‌ସି ପକ୍ଷରୁ ରାଜଧାନୀରେ ପାଖାପାଖି 200 ଜଳଛତ୍ର ଖୋଲାଯାଇଥିଲା। ଫଟୋ ଉଠାଇ ଅଧିକାରୀମାନେ ବି ଉଦ୍ଘାଟନ କଲେ, କହିଲେ ଏଥର ଗଳା ଶୁଖିବ ନାହିଁ। ହେଲେ ବାସ୍ତବ ସ୍ଥିତି ପୁରା ଅଲଗା। ଅଧିକାଂଶ ଜଳଛତ୍ର କେବଳ ଫଟୋ ଉଠିବା ପରେ ବନ୍ଦ। ନଜର ପକାନ୍ତୁ ବୁଦ୍ଧେଶ୍ୱରୀ ଛକ ସ୍ଥିତ ଏହି ଜଳଛତ୍ର ଉପରେ। ମାଠିଆ ଅଛି, ଗିଲାସ ଅଛି, ହେଲେ ପାଣି ନାହିଁ। ଲୋକେ ଶୋଷରେ ଆଉଟୁ ପାଉଟୁ ହୋଇ ବାଧ୍ୟ ହୋଇ ଫେରୁଛନ୍ତି, ଯାହାକୁ ନେଇ ବିଏମ୍‌ସି ଉପରେ ବର୍ଷିଛନ୍ତି ସ୍ଥାନୀୟ ବାସିନ୍ଦା। ପାଣି ଦେଖୁନାହାନ୍ତି, ମାନେ ଶୋଷରେ ଆସୁଛି, ପାଣି ଟିକେ ନେବା ପାଇଁ, କିନ୍ତୁ ପାଣି ନାହିଁ। ହଁ, ସବୁ ମାନେ ଖୋଲା ହେଇଯାଇଛି, ପାଣି ଅଛି ବୋଲି କ'ଣ, ଆମର ତ ଦୁର୍ଭାଗ୍ୟ। ଆଉ ବିଏମ୍‌ସି ଗୋଟେ ପ୍ରହସନ କରୁଛି ଆଉ କ'ଣ। ଆଉ ଇଏ ହେଉଛି ପୁରୀ କଟକ ସ୍ଥିତ କଳ୍ପନା ବସ୍ ଷ୍ଟପ୍, ଯେଉଁଠି ପ୍ରତିଦିନ ଲୋକଙ୍କର ଗହଳି ଲାଗେ, କିଏ କଟକ ଯାଏ ତ କିଏ ପୁରୀ ଯାଉ। ଏଠି ଯେଉଁ ଜଳଛତ୍ର ଖୋଲାଇଛି ତାର ସ୍ଥିତି ତ ପୁରା ସଙ୍ଗୀନ। ଦେଖନ୍ତୁ, ଟେଣ୍ଟ ଅଛି, କିନ୍ତୁ ଏଠି ନା ମାଠିଆ ଅଛି, ନା ପାଣି ଅଛି, ନା ଗିଲାସ ଖଣ୍ଡେ ଅଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ନଜର ପକାନ୍ତୁ କଳ୍ପନା ଛକ ସ୍ଥିତ ଏହି ଜଳଛତ୍ର ଉପରେ। ଖାଲି ଟେଣ୍ଟ ବାନ୍ଧିଦେଇ ଜଳସେବା ଶିବିରର କାମ ସାରିଦେଇଛି ବିଏମ୍‌ସି। ଏବେ ନଜର ପକାନ୍ତୁ ଆଚାର୍ଯ୍ୟ ବିହାର ସ୍ଥିତ ଏହି ଜଳଛତ୍ର ଉପରେ। ଏଠି ମଧ୍ୟ ସମାନ ଅବସ୍ଥା, ମାଠିଆ ଅଛି ହେଲେ ପାଣି ନାହିଁ। ପାଣି ପିଇବାକୁ ଆସି ନିରାଶ ହୋଇ ଫେରୁଛନ୍ତି ଯାତ୍ରୀ। ଲୋକ ତ ଖେଳିବାକୁ ଖୋଲି ଦେଇଛନ୍ତି, ଦେଖିଲା ବେଳକୁ ଗୋଟେ ପାଣି ହାଣ୍ଡି ମାଠି ହାଣ୍ଡି ବି ନାହିଁ, ପିଇବେ କ'ଣ ଲୋକ? ପାଣି ନାହିଁ, ପାଣି ପିଇବାକୁ ଆସିଥିଲୁ, ପାଣି ନାହିଁ। ଆଚାର୍ଯ୍ୟ ବିହାରରୁ ଜାଗମରା ରାସ୍ତା ଉପରେ ଜଳଛତ୍ରର ବ୍ୟାନର ଝୁଲୁଛି, ହେଲେ ପାଣି କଥା କିଏ ପଚାରେ? ଏଥିରୁ ସ୍ପଷ୍ଟ ବିଏମ୍‌ସି ଜଳଛତ୍ର ନାଁରେ କେମିତି ଲୋକଙ୍କୁ ଭେଳିକି ଦେଖାଉଛି। ଖରା ଯେତିକି ବଢୁଛି ରାଜଧାନୀରେ, ଜଳଛତ୍ର ସେତିକି ମାତ୍ରାରେ ଉଭା ନେଉଛି। ପାଖାପାଖି ରାଜଧାନୀର ସବୁ ଅଞ୍ଚଳ ଆମେ ଦେଖିଆସିଲୁ ଜଳଛତ୍ର ପାଇଁ ଶିବିର ଖୋଲିଛି, ଟେଣ୍ଟ ବି ବନ୍ଧା ହେଇଛି, କିନ୍ତୁ ମାଠିଆ ନାହିଁ କି ସେଠି ପାଣି ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଏହା ବାବଦକୁ ବିଲ୍ କଟାଯାଉଛି, ସ୍ୱେଚ୍ଛାସେବୀ ବି ପଇସା ନେଉଛନ୍ତି, କିନ୍ତୁ ଲୋକେ ପାଉନାହାନ୍ତି ଏହାର ସୁଫଳ। ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି, ମିଳିମିଶି ତଳୁ ଉପରୁ ଯାଇ ଅଧିକାରୀମାନେ ଏହା ବାବଦକୁ ଆସୁଥିବା ଅର୍ଥକୁ ଚଳୁ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ରଙ୍କ ସହିତ ନୀଳିମା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।